ମନୁଙ୍କ ଆଇନ ଓ ନ୍ୟାୟ। ଗଭୀର ଚିନ୍ତନ ଓ ଆଧୁନିକ ସମାଜର ପ୍ରାସଙ୍ଗିକତା ଯୋଗୁଁ ମନୁଙ୍କ ରାଷ୍ଟ୍ରରେ ନ୍ୟାୟ ପ୍ରଶାସନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ମନୁଙ୍କ ମତରେ ରାଜା ହେଉଛନ୍ତି ନ୍ୟାୟର ଉତ୍ସ ଓ ତାହାର ମୁଖ୍ୟ ବିତରଣକାରୀ। ସେ ବ୍ୟକ୍ତିଗତ ଭାବେ ନ୍ୟାୟ ପ୍ରଶାସନର ତଦାରଖ କରିବା ଏବଂ ସମୟକୁ ସମୟ ତାହାର ସମୀକ୍ଷା କରି ତାହାକୁ ଅଧିକରୁ ଅଧିକ ଦକ୍ଷ କରାଇବା ଉଚିତ। ନିୟମିତ ଅଦାଲତ ବସାଇ ସେ ବିବାଦ ଫଇସଲା କରିବେ ଓ ନ୍ୟାୟ ପ୍ରଦାନ କରିବେ। ରାଜା ନିଜେ ନ୍ୟାୟଦାନ ନ କରି ବରଂ ମନ୍ତ୍ରୀ ଓ ଉପଦେଷ୍ଟା ସହ ପ୍ରଥମେ ବ୍ୟକ୍ତିଗତ ଓ ପରେ ସମୂହ ପରାମର୍ଶ କରି ତାହା କରିବା ଉଚିତ। ସେ ମଧ୍ୟ ବେଦ ଶାସ୍ତ୍ର ନିପୁଣ ବ୍ରାହ୍ମଣମାନଙ୍କ ସହ ପରାମର୍ଶ କରିବା ଉଚିତ। ନ୍ୟାୟ ପ୍ରଶାସନ କ୍ଷେତ୍ରରେ ରାଜା ସ୍ଥାନୀୟ ପ୍ରଥା ବା ଦେଶ ଦୃଷ୍ଟିକୁ ସମ୍ମାନ ଜଣାଇବେ ଏବଂ ପବିତ୍ର ସିଦ୍ଧାନ୍ତ ବା ଶାସ୍ତ୍ର ଦୃଷ୍ଟିକୁ ଅନୁସରଣ କରିବେ। ନ୍ୟାୟ ଏଭଳି ପରିଚାଳିତ ହେବ ଯେ କୌଣସି ନିର୍ଦ୍ଦୋଷ ଦଣ୍ଡିତ ହେବ ନାହିଁ ଓ ଜଣେ ହେଲେ ବି ଦୋଷୀ ବିନା ଦଣ୍ଡରେ ଖସିଯିବ ନାହିଁ। ନ୍ୟାୟର ସୁରକ୍ଷା କରି ନ ପାରି ରାଜା ନିଜର ପତନ ଓ ବିନାଶକୁ ଆମନ୍ତ୍ରଣ କରିବେ। ବିଭିନ୍ନ ବର୍ଗ ବର୍ଣ୍ଣ ଓ ଜାତିର ଲୋକମାନଙ୍କ ନିମନ୍ତେ ମନୁ ଭିନ୍ନ ମାତ୍ରାରେ ନ୍ୟାୟ ବିହିତ କରିଛନ୍ତି। ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦ ବାରିପାରୁଥିବା କାର୍ଯ୍ୟଦକ୍ଷ ବିଦ୍ୱାନ ନ୍ୟାୟବାନ ନିରପେକ୍ଷ ବ୍ୟକ୍ତିମାନେ ବିଚାରପତି ହୋଇପାରିବେ ବୋଲି ମନୁ ଦର୍ଶାଇଛନ୍ତି। ସେ ତିନି ପ୍ରକାର ପ୍ରମାଣ ଯଥା ଲିଖିତ ପ୍ରମାଣ ମୌଖିକ ପ୍ରମାଣ ଓ ଦୈବୀ ପ୍ରମାଣ ବିଷୟରେ କହିଛନ୍ତି। ସାକ୍ଷୀମାନଙ୍କ ସାକ୍ଷ୍ୟ ବା ପ୍ରମାଣ ଉପରେ ରାୟ ନିର୍ଭର କରେ। ଓକିଲ କ୍ରୀତଦାସ ଶତ୍ରୁ ଡକାୟତ ମଦ୍ୟପ ପାଗଳ ବଦନାମୀ ବ୍ୟକ୍ତି ଚଣ୍ଡାଳ ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନଙ୍କୁ ସାକ୍ଷ୍ୟ ଦେବାରୁ ମନୁ ବାରଣ କରିଛନ୍ତି। କେବଳ ଗୃହସ୍ଥ ସ୍ୱଦେଶୀବାସୀ ପ୍ରଲୋଭନରୁ ମୁକ୍ତ ବ୍ୟକ୍ତିମାନେ ସାକ୍ଷୀ ହୋଇପାରିବେ। ଉପଯୁକ୍ତ ପ୍ରମାଣ ଅଭାବ କ୍ଷେତ୍ରରେ ମହିଳା ବୃଦ୍ଧ ଶିଶୁମାନଙ୍କୁ ସାକ୍ଷୀ ରୂପେ ଗ୍ରହଣ କରାଯାଇପାରିବ। ସାକ୍ଷ୍ୟ ପ୍ରଦାନ ବେଳେ ଜଣେ ବ୍ରାହ୍ମଣ ସତ୍ୟ ନାମରେ ଜଣେ କ୍ଷତ୍ରିୟ ଅସ୍ତ୍ର ନାମରେ ଜଣେ ବୈଶ୍ୟ ଗାଈ ବୀଜ କିମ୍ବା ସ୍ୱର୍ଣ୍ଣ ନାମରେ ଓ ଜଣେ ଶୂଦ୍ର ନିଜ ସ୍ତ୍ରୀ କିମ୍ବା ପୁତ୍ରର ମସ୍ତକ ସ୍ପର୍ଶ କରି ଶପଥ କରିବେ। ସାକ୍ଷୀମାନଙ୍କର ବିରୋଧାତ୍ମକ ବୟାନ କ୍ଷେତ୍ରରେ ସଂଖ୍ୟାଗରିଷ୍ଠ ମତକୁ ଗ୍ରହଣ କରାଯିବ। ନରହତ୍ୟା ମାମଲାର ଘଟଣା ସେ ବିଷୟରେ କୌଣସି ତଥ୍ୟ ଜାଣିଥିବା ବ୍ୟକ୍ତି ସାକ୍ଷ୍ୟ ଦେଇପାରିବେ। ମାତ୍ର ଡକାୟତି ମାରପିଟ ଓ ଧର୍ଷଣ କ୍ଷେତ୍ରରେ ସମସ୍ତେ ସାକ୍ଷ୍ୟ ଦେଇପାରିବେ। 3 ବର୍ଷ ବିତିଯିବା ପରେ ରାଜା କୌଣସି ଦାବୀହୀନ ସମ୍ପତ୍ତି ଆହରଣ କରିପାରିବେ। ସେ ବିଧବା ସନ୍ତାନହୀନା ଅନାଥ ଓ ନିରାଶ୍ରୟମାନଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବେ। ସେ ସମସ୍ତ ଗୁପ୍ତଧନ ରାଶିର 1/8 ହେଉଛି ରାଜାଙ୍କର ପ୍ରାପ୍ୟ। ମହାଜନଙ୍କ ବନ୍ଧକ ସମ୍ପତ୍ତି ବ୍ୟବହାର କରିପାରିବେ ନାହିଁ। ଜାମିନ ଜୁଆ ନିଶା ପାନୀୟ ଭଳି ମନ୍ଦ ଉଦ୍ଦେଶ୍ୟରେ ପିତାଙ୍କ ଦ୍ୱାରା କରାଯାଇଥିବା ଋଣ ଶୁଝିବାକୁ ପୁତ୍ର ବାଧ୍ୟ ନୁହନ୍ତି। ମାତ୍ର ପରିବାରର ପୋଷଣ ଭଳି ମହତ୍ ଉଦ୍ଦେଶ୍ୟରେ ଅଣାଯାଇଥିଲେ ତାହା ଶୁଝିବାକୁ ସେ ବାଧ୍ୟ। ଚୁକ୍ତି ଖିଲାପକାରୀଙ୍କୁ ନିର୍ବାସିତ କରାଯିବ। ଅସନ୍ତୁଷ୍ଟ ଗ୍ରାହକ 10 ଦିନ ମଧ୍ୟରେ କ୍ରୟ ଦ୍ରବ୍ୟ ଫେରସ୍ତ ଦେଇପାରେ। ବ୍ରାହ୍ମଣଙ୍କୁ ଗାଳି ଦେବା ଅପରାଧରେ ଜଣେ କ୍ଷତ୍ରିୟ ବା ଜଣେ ବୈଶ୍ୟଙ୍କୁ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବ ବେଳେ ସମାନ ଅପରାଧରେ ଜଣେ ଶୂଦ୍ର ପ୍ରହାର ଖାଇବେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାନବାହନ ଦୁର୍ଘଟଣାରେ ମୃତ୍ୟୁ ଅଥବା କ୍ଷୟକ୍ଷତି ନିମନ୍ତେ କୌଣସି ଦଣ୍ଡ ନାହିଁ। ଲାଞ୍ଚ ଗ୍ରହଣ କରୁଥିବା ଭ୍ରଷ୍ଟ କର୍ମଚାରୀଙ୍କୁ କଠୋର ଦଣ୍ଡ ମିଳିବ। ପଶୁ ଚୋରି ପାଇଁ ଅର୍ଥଦଣ୍ଡ ଖାଦ୍ୟ ଧାନ ତୈଳ ତୁଲା ଓ ଅଳଙ୍କାର ଚୋରି ନିମନ୍ତେ ଶାରୀରିକ ଦଣ୍ଡ ବା ଦ୍ରବ୍ୟର 2 ଗୁଣ ଦାମ ପରିଶୋଧ ପରି ଦଣ୍ଡ ବ୍ୟବସ୍ଥା ରହିଛି। ରାଜା ନିଜେ ମଧ୍ୟ ନ୍ୟାୟ ବ୍ୟବସ୍ଥାର ପରିସର ବାହାରେ ନାହାନ୍ତି। ମନୁଙ୍କ ବିଚାରରେ ଯେଉଁଠି ସାଧାରଣ ଲୋକ 1 କର୍ଷପନା ଜରିମାନା ଦେବେ ସେଠାରେ ରାଜା ତାହାର 1000 ଗୁଣ ଦେବେ। ତାହା ହିଁ ସ୍ଥିରୀକୃତ ଆଇନ। ବୈଦେଶିକ ନୀତି। ମନୁ 6 ପ୍ରକାରର ବୈଦେଶିକ ନୀତି ବା ଆନ୍ତଃରାଜ୍ୟ ସମ୍ପର୍କ ଗ୍ରହଣ କରିବାକୁ ରାଜାକୁ ପରାମର୍ଶ ଦେଇଛନ୍ତି। ସେଗୁଡ଼ିକ ହେଲା ପ୍ରଥମ ଯଦି ସମ୍ପ୍ରତି ରାଜା ଦୁର୍ବଳ ନୀଚତର ଅଟନ୍ତି କିନ୍ତୁ ଭବିଷ୍ୟତରେ ଉଚ୍ଚତର ସ୍ଥିତି ଲାଭ କରିବାର ସମ୍ଭାବନା ରଖନ୍ତି ତେବେ ସେ ଶାନ୍ତିର ଆଶ୍ରୟ ନେବା ଉଚିତ। ଦ୍ୱିତୀୟରେ ନିଜର ସବଳ ସ୍ଥିତି ଓ ପାରଙ୍ଗମତା ବଳରେ ଶତ୍ରୁକୁ ପରାଜିତ କରିପାରିବେ ବୋଲି ଯଦି ଅନୁଭବ କରନ୍ତି ତେବେ ସେ ଯୁଦ୍ଧ କରିବା ଉଚିତ। ତୃତୀୟରେ ଶତ୍ରୁ ତୁଳନାରେ ନିଜର ସୈନ୍ୟବାହିନୀ ଯଦି ଉଚ୍ଚତର ଓ ସୁବିଧାଜନକ ସ୍ଥିତିରେ ରହିବ ତେବେ ରାଜା ଯୁଦ୍ଧ ଅଭିଯାନ ଚଳାଇବା ଆବଶ୍ୟକ। ଚତୁର୍ଥରେ ରଥ ଓ ସେନାବଳ ଦୁର୍ବଳ ଥିଲେ ରାଜା ନିରପେକ୍ଷ ରହିବା ବିଧେୟ। ସବୁ ଦୃଷ୍ଟିରୁ ଶତ୍ରୁ ଅଧିକ ସବଳ ଥିଲେ ରାଜା ନିଜର ସୈନ୍ୟବାହିନୀକୁ ବିଭାଜିତ କରିବା
ଉଚିତ। ଯେତେବେଳେ ରାଜା ଅନୁଭବ କରନ୍ତି ଯେ ଶତ୍ରୁ ତାଙ୍କୁ ଆକ୍ରମଣ କରି ପରାଜିତ କରିପାରିବ, ସେତେବେଳେ ସେ ଜଣେ ସମୃଦ୍ଧ ଓ ଶକ୍ତିଶାଳୀ ରାଜାଙ୍କ ଅଧୀନରେ ଆଶ୍ରୟ ନେବେ। ଯୁଦ୍ଧ ନିମନ୍ତେ ରାଜା ତାଙ୍କର କ୍ଷତ୍ରିୟ ଧର୍ମ ପାଳନ କରିବେ, ଅର୍ଥାତ୍ ଶକ୍ତି ଓ ସାମର୍ଥ୍ୟରେ ତାଙ୍କର ସମାସ୍କନ୍ଦ ତାଙ୍କଠାରୁ ନିମ୍ନ ଅଥବା ଊର୍ଦ୍ଧ୍ୱରେ ଥିବା ଶତ୍ରୁ ଯଦି ଯୁଦ୍ଧ ପାଇଁ ଆହ୍ୱାନ କରେ, ତେବେ ସେ ତାହା ସ୍ୱୀକାର କରିବେ। ଯୁଦ୍ଧରୁ ନିବୃତ୍ତ ରହିବା ଅର୍ଥ ତାଙ୍କର ଭୀରୁତା ବୋଲି ପ୍ରମାଣିତ ହେବ। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧରେ ବିଜୟୀ ହେବା ଅଥବା ପଛଘୁଞ୍ଚା ନ ଦେଇ ପରାକ୍ରମ ସହ ଲଢ଼ାଇ କରି ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତି ହେବା। ତେବେ ମନୁ ସତର୍କ କରାଇ ଦେଇଛନ୍ତି ଯେ ଯୁଦ୍ଧରେ କେବଳ ସ୍ୱୀକୃତ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବ। ସେ 4 ପ୍ରକାର ରାଜନୈତିକ ସମୀଚୀନତା ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା ତୋଷଣ, ଲାଞ୍ଚ ଦାନ, ଆଲୋଚନା, ବଳ ପ୍ରୟୋଗ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ନିମନ୍ତେ ଏଗୁଡ଼ିକ ଆବଶ୍ୟକତା ଅନୁସାରେ ପ୍ରୟୋଗ ହେବ। ତେବେ ଯୁଦ୍ଧ ରାଜାଙ୍କର ଶେଷ ଅବଲମ୍ବନ ହେବା ଉଚିତ ବୋଲି ମନୁ ସାବଧାନ କରାଇଛନ୍ତି। କାରଣ ଯୁଦ୍ଧନୀତି ସ୍ଥିର କଲାବେଳେ ରାଜା ବର୍ତ୍ତମାନ ତଥା ଅତୀତ କାରବାରର ଭଲ ମନ୍ଦ ଦିଗଗୁଡ଼ିକ ଉପରେ ବିଚାର କରିବା ଉଚିତ। ରାଜାଙ୍କ ଦ୍ୱାରା ଅନ୍ୟ ରାଜ୍ୟର ଅଞ୍ଚଳ ଦଖଲ କରିବା ନ କରିବା ନେଇ ମନୁ କୌଣସି ସ୍ପଷ୍ଟ ମତ ଦେଇନାହାନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ରାଜା ଅପରାଜିତ ଅଞ୍ଚଳଗୁଡ଼ିକୁ ନିଜ ରାଜ୍ୟ ସହ ସଂଯୋଗ କରିବେ ଏବଂ ସେଗୁଡ଼ିକୁ ସୁରକ୍ଷା ଦେବେ। ମାତ୍ର ନିରାପତ୍ତା ଦୃଷ୍ଟିରୁ ଆବଶ୍ୟକ ହେଲେ ସେ ମୂଲ୍ୟବାନ ଓ ଉର୍ବର ଜମିକୁ ମଧ୍ୟ ପରିତ୍ୟାଗ କରିବେ। ଶତ୍ରୁଙ୍କ ପାଇଁ ଅଗମ୍ୟ ଅଞ୍ଚଳରେ ଦୁର୍ଗ ନିର୍ମାଣ କରିବାକୁ ମନୁ ଗୁରୁତ୍ୱାରୋପ କରିଛନ୍ତି। ଦୁର୍ଗଗୁଡ଼ିକ ଜଙ୍ଗଲ, ଘାସ, ଜଳ ଓ ଶସ୍ୟର ନିକଟବର୍ତ୍ତୀ ହେବା ବାଞ୍ଛନୀୟ। ସାମାଜିକ ଶୃଙ୍ଖଳା ଓ ଆଇନ। ମନୁଙ୍କ ମତରେ ସାମାଜିକ ସ୍ୱରୂପ ବର୍ଣ୍ଣାଶ୍ରମ ଧର୍ମ ଉପରେ ଆଧାରିତ। ଶୃଙ୍ଖଳା ଓ ଏକତା ରକ୍ଷା ନିମନ୍ତେ ସମାଜକୁ 4 ଗୋଟି ବର୍ଣ୍ଣରେ ବିଭାଜିତ କରାଯାଇଛି। ପ୍ରତ୍ୟେକ ବର୍ଣ୍ଣ ପାଇଁ କର୍ତ୍ତବ୍ୟ ନିର୍ଦ୍ଧାରିତ ହୋଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ରୂପୀ 4 ବର୍ଣ୍ଣ ଯଥାକ୍ରମେ ବ୍ରହ୍ମସ୍ରଷ୍ଟା ବ୍ରହ୍ମାଙ୍କ ମୁଖ, ବାହୁ, ଜାନୁ ଓ ପାଦରୁ ସୃଷ୍ଟି ହୋଇଥିଲେ। ଏହି ବର୍ଣ୍ଣଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ସତ୍ତ୍ୱ, ରଜ, ତମ ରୂପକ ଗୁଣ ବା ଉପାଦାନ ମଧ୍ୟରୁ ଗୋଟିଏର ପ୍ରାଧାନ୍ୟ ଦର୍ଶାନ୍ତି। ସତ୍ତ୍ୱର ପ୍ରତିନିଧିତ୍ୱ କରୁଥିବା ବ୍ରାହ୍ମଣମାନେ ଅଧ୍ୟୟନ ଓ ଜ୍ଞାନ ଆହରଣ ନିମନ୍ତେ ସମର୍ପିତ। ରଜର ପ୍ରତିନିଧିତ୍ୱ କରୁଥିବା କ୍ଷତ୍ରିୟମାନେ ଶକ୍ତି ଓ ପରାକ୍ରମରେ ମଣ୍ଡିତ ହୋଇ ରାଜା ଓ ରାଜ୍ୟର ଜନତାର ସୁରକ୍ଷାରେ ନିୟୋଜିତ। ତମୋର ପ୍ରତିନିଧିତ୍ୱ କରୁଥିବା ବୈଶ୍ୟ ଓ ଶୂଦ୍ରମାନେ ବସ୍ତୁବାଦୀ ସୁଖ ଭୋଗ କରନ୍ତି। ମନୁ ଦର୍ଶାଇଛନ୍ତି ଯେପରି ସମାଜରେ 4 ଶ୍ରେଣୀର ଲୋକମାନେ 4 ବର୍ଣ୍ଣରେ ବିଭାଜିତ, ସେହିପରି ପ୍ରତ୍ୟେକ ବ୍ୟକ୍ତି ଜୀବନର 4 ଗୋଟି ସ୍ତର ଅତିକ୍ରମ କରିବ ଓ ସମସଂଖ୍ୟକ ଲକ୍ଷ୍ୟ ହାସଲ କରିବ। ମଣିଷର ଜୀବନକାଳ 100 ବର୍ଷ ବୋଲି ଅନୁମାନ କରାଯାଇ ତାହାକୁ ସମାନ 25 ବର୍ଷ ଲେଖାଏଁ 4 ଗୋଟି ଅବସ୍ଥା, ସ୍ତର ବା ଆଶ୍ରମରେ ବିଭକ୍ତ କରାଯାଇଛି। ସେହି ସ୍ତର ବା ଆଶ୍ରମଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଜୀବନର ପ୍ରଥମ ସ୍ତର ବ୍ରହ୍ମଚର୍ଯ୍ୟର ବ୍ୟକ୍ତି ଅବିବାହିତ ରହି ବା ବ୍ରହ୍ମଚର୍ଯ୍ୟ ପାଳନ କରି ଜ୍ଞାନ ଆହରଣ କରିବାରେ ମନୋନିବେଶ କରେ। ଏହାପରେ ସେ ଜୀବନର ଦ୍ୱିତୀୟ ସ୍ତରରେ ପ୍ରବେଶ କରେ, ତାହା ହେଉଛି ଗାର୍ହସ୍ଥ। ଏହି ଅବସ୍ଥାରେ ସେ ବିବାହ କରି ଶାରୀରିକ ଜୀବନ ଯାପନ କରେ ଓ ଗୃହସ୍ଥ ରୂପେ ପରିଚିତ ହୁଏ। ଦ୍ୱିତୀୟ ସ୍ତର ବା ଅବସ୍ଥାରେ ସେ ଶାରୀରିକ ଜୀବନକୁ ମୋହ ତୁଟାଇ ଜଙ୍ଗଲ ଯାତ୍ରା କରେ ଓ ଧ୍ୟାନରେ ସମୟ ଅତିବାହିତ କରେ। ଏହା ହେଉଛି ବାନପ୍ରସ୍ଥ। ଚତୁର୍ଥ ଓ ଶେଷ ଅବସ୍ଥା ହେଉଛି ସନ୍ନ୍ୟାସ। ଏହି ପର୍ଯ୍ୟାୟରେ ବ୍ୟକ୍ତି ସନ୍ନ୍ୟାସୀ ଜୀବନ ଅତିବାହିତ କରେ, ଇନ୍ଦ୍ରିୟ କାମନା ଓ ଆସକ୍ତି ଉପରେ ବିଜୟ ଲାଭ କରି ଶରୀର ଓ ମନର ଶୁଦ୍ଧତା ପ୍ରାପ୍ତ ହୁଏ। ସେହିପରି ମଣିଷ ଜୀବନର 4 ଗୋଟି ଲକ୍ଷ୍ୟ ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ବାଲ୍ୟକାଳରେ ଧର୍ମ, ଯୌବନରେ ଅର୍ଥ ଓ ପ୍ରୌଢ଼ତ୍ୱରେ କାମନା, ବାସନା, ବାର୍ଦ୍ଧକ୍ୟରେ ମୋକ୍ଷ ଓ ନିର୍ବାଣ ପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଲକ୍ଷ୍ୟ ରଖେ। ମନୁ ମଧ୍ୟ 4 ଯୁଗ ଓ ସେମାନଙ୍କ ଗୁଣ ବିଷୟରେ ସୂଚନା ଦେଇଛନ୍ତି। ଚକ୍ରାକାରରେ ଘୂର୍ଣ୍ଣାୟମାନ ଏହି ଯୁଗଗୁଡ଼ିକ ହେଲା ସତ୍ୟ, ତ୍ରେତା, ଦ୍ୱାପର ଓ କଳି। ଯଥାକ୍ରମେ ବୈରାଗ୍ୟ, ଜ୍ଞାନ, ତ୍ୟାଗ ଓ ଉପର ହେଉଛି ଏହି ଯୁଗମାନଙ୍କର ପ୍ରଭାବୀ ବୈଶିଷ୍ଟ୍ୟ। ମନୁଙ୍କ ସମାଜ ବ୍ୟବସ୍ଥାର ଶୃଙ୍ଖଳା ରକ୍ଷା କରିବାରେ ସକ୍ଷମ ହେବ ଯଦି ସମସ୍ତ ବର୍ଣ୍ଣ, ଶ୍ରେଣୀ, ଗୋଷ୍ଠୀ ଓ ବ୍ୟକ୍ତି ଯଥାର୍ଥ ଓ ନିଷ୍ଠାପର ଭାବେ ସେମାନଙ୍କର କର୍ତ୍ତବ୍ୟ ବା ଧର୍ମ ପାଳନ କରନ୍ତି। ମନୁ ବ୍ରାହ୍ମଣମାନଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦେଇଛନ୍ତି। ଆଇନ ସମ୍ପର୍କୀୟ କୌଣସି ବିବାଦ ବା ବିଭ୍ରାନ୍ତି କ୍ଷେତ୍ରରେ ବିଜ୍ଞ ବ୍ରାହ୍ମଣମାନଙ୍କର ପରାମର୍ଶ ନିଆଯିବା ଓ ସେମାନଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ବିବେଚନା କରାଯିବା ଉଚିତ ବୋଲି ମନୁ ନିର୍ଣ୍ଣୟ ପ୍ରଦାନ କରିଛନ୍ତି। ମନୁ ଓ ବର୍ଣ୍ଣବାଦ।
ମନୁଙ୍କ ବର୍ଣ୍ଣାଶ୍ରମ ଧର୍ମନୀତି ସାମ୍ପ୍ରତିକ ଭାରତୀୟ ସମାଜରେ ଏଭଳି ଗଭୀର ପ୍ରଭାବ ପକାଇଛି ଯେ ତାଙ୍କର ପ୍ରାସଙ୍ଗିକତାକୁ ସନ୍ଦେହଜନକ ସ୍ଥିତିରେ ଉପନୀତ କରାଇଛି। ନୂତନ ବିବାଦରେ ମନୁଙ୍କ କଳିର ମଞ୍ଜି ଆଖ୍ୟା ଦିଆଯାଇଛି। ବର୍ଣ୍ଣର ଆଧୁନିକ ଭାଷାନ୍ତର ରୂପେ ଜାତି, ସାମାଜିକ ଶୃଙ୍ଖଳା, ସଂଗତି, ଐକ୍ୟ ପ୍ରତି ମହା ବିପଦ ସୃଷ୍ଟି କରିଛି। ନିମ୍ନ ବର୍ଣ୍ଣଗୁଡ଼ିକ ଅଥବା ଜାତିକ୍ରମର ତଳ ସ୍ତରରେ ଥିବା ଗୋଷ୍ଠୀଗୁଡ଼ିକ ଅଭିଯୋଗ କରନ୍ତି ଯେ ପ୍ରଥମ ହିନ୍ଦୁ ବିଧି ପ୍ରଣେତା ଓ ସାମାଜିକ ଧାରା ପ୍ରବର୍ତ୍ତକ ରୂପେ ମନୁ ସେମାନଙ୍କର ସ୍ୱରୂପ ନିର୍ମାଣରେ ଅଧଃପତନ କଳୁଷ ନିମନ୍ତେ ଦାୟୀ ଅଟନ୍ତି। ମନୁଙ୍କ ବର୍ଣ୍ଣ ନମୁନାର ପରିଣାମ ସ୍ୱରୂପ ଜାତି ବ୍ୟବସ୍ଥା ସ୍ୱାଭାବିକ ଓ ସାମାଜିକ ସମାନତା ବିରୋଧ କରେ, ହୀନମନ୍ୟତା ସୃଷ୍ଟି କରେ, ଶ୍ରେଣୀ ସଂଘର୍ଷ ସୃଷ୍ଟି କରେ ଓ ତଦ୍ଦ୍ୱାରା ଜାତୀୟ ସଂହତି ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାର ଅନିଷ୍ଟ କରେ। ମନୁ ବ୍ରାହ୍ମଣମାନଙ୍କୁ ସର୍ବସ୍ୱ, ଆସନ, ସମ୍ମାନ ଓ ସୁବିଧା ପ୍ରଦାନ କରିଥିବାରୁ ସେମାନେ ମନୁବାଦକୁ ବ୍ରାହ୍ମଣବାଦ ବୋଲି ଆଖ୍ୟା ଦିଅନ୍ତି। ମନୁଙ୍କ ଯୋଗୁ ବ୍ରାହ୍ମଣମାନେ ବେଦ ଓ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କର ଅଧ୍ୟୟନ ବ୍ୟାଖ୍ୟା ନିମନ୍ତେ ଏକାଧିପତ୍ୟ ଲାଭ କରିଥିଲେ। ସେମାନେ ମଧ୍ୟ ବୈଧାନିକ ଓ ବିଚାରଗତ ପରାମର୍ଶ କ୍ଷମତା ଲାଭ କରିଥିଲେ ଏବଂ ସମାନ ଅପରାଧ ନିମନ୍ତେ ଅନବ୍ରାହ୍ମଣଙ୍କ ତୁଳନାରେ ଅପେକ୍ଷାକୃତ କମ୍ ଦଣ୍ଡ ଭୋଗ କରୁଥିଲେ। ଅସ୍ପୃଶ୍ୟତା ଧାରଣା ନିମ୍ନ ଜାତିଙ୍କୁ ଉଚ୍ଚ ଜାତି ବିଶେଷତଃ ବ୍ରାହ୍ମଣଙ୍କ ଠାରୁ ଦୂରେଇ ରଖିଛି। ଗତିହୀନତା, ସର୍ବର୍ଣ୍ଣ ବିବାହ, କୈଲିକ ବୃତ୍ତି ଭଳି ଜାତି କଠୋରତା ସାମାଜିକ ଚାପ ଆଉ ଆଘାତ ସୃଷ୍ଟି କରିଛି। ଶିଳ୍ପାୟନ, ସହରୀକରଣ, ଗଣତନ୍ତ୍ର, ଉଦାରବାଦ, ସମତାବାଦୀ ସମ୍ବିଧାନ, ମାନବାଧିକାର ଭଳି ଆଧୁନିକ ଶକ୍ତିମାନଙ୍କର ପ୍ରଭାବରେ ନିମ୍ନ ଓ ଦଳିତ ଜାତିମାନେ ସେମାନଙ୍କ ନୂତନ ପରିଚୟ ସନ୍ଧାନରେ ଥିବାବେଳେ ସେମାନଙ୍କ ବ୍ରାହ୍ମଣ ପ୍ରତିପକ୍ଷ ସାଲିସି ନିମନ୍ତେ ପ୍ରସ୍ତୁତ ନୁହନ୍ତି। ଦଳିତ ଜାତିମାନଙ୍କର ସଂଘ ମାଧ୍ୟମରେ ସଂଗଠିତ ହୋଇ ସେମାନେ ଏକ ପ୍ରଭାବଶାଳୀ ସାମାଜିକ ଓ ରାଜନୈତିକ ଶକ୍ତି ରୂପେ ଉଭା ହୋଇଛନ୍ତି ଏବଂ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ନିମନ୍ତେ ସଂଗ୍ରାମ ଅବ୍ୟାହତ କରିଛନ୍ତି। ସେମାନେ ସେମାନଙ୍କର ତ୍ରାଣକର୍ତ୍ତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଓ ତାଙ୍କର ସାମାଜିକ ନ୍ୟାୟ ସିଦ୍ଧାନ୍ତ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଭାରତୀୟ ସମ୍ବିଧାନର ଏହି ମହାନ ଜନକଙ୍କୁ ଭାରତର ଆଧୁନିକ ମନୁ ରୂପେ ଘୋଷଣା କରିଛନ୍ତି। ସମାଜ ବିନ୍ୟାସର ବର୍ଣ୍ଣ ବା ଜାତି ରୂପୀ ଅନାର୍ଯ୍ୟ ନମୁନା ବିରୋଧରେ ଆମ୍ବେଦକରବାଦୀ ମାନେ ପ୍ରତିବାଦ କରି ଆସୁଛନ୍ତି ଏବଂ ମନୁ ବିରୋଧୀ ଓ ବ୍ରାହ୍ମଣ ବିରୋଧୀ ଆନ୍ଦୋଳନ ତଥା ବିକ୍ଷୋଭ ଦ୍ୱାରା ତାହାର ବିଲୋପ ଦାବି କରିଛନ୍ତି। ସଂରକ୍ଷଣ ବ୍ୟବସ୍ଥା ଉପକୃତ ହୋଇଥିବା ମଧ୍ୟରୁ କେତେକ ଯଦିଓ ଆରାମଦାୟକ ରାଜନୈତିକ ବୁଦ୍ଧିଘୋଷ ଉଚ୍ଚ ପଦବୀ ଲାଭ ତଥାପି ସାମାଜିକ ସମତା ଅନୁପାତିକ ଭାବେ ଉପଲବ୍ଧି କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଶାସନ କ୍ଷମତା ଦଖଲ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି। ଏହା ଫଳରେ ସେମାନେ ରାଷ୍ଟ୍ର ଓ ସମାଜର ବିଭିନ୍ନ କ୍ଷେତ୍ରରେ ଏବେ ବି ପ୍ରଭାବଶାଳୀ ଥିବା ଉଚ୍ଚ ଜାତି ବିଶେଷତଃ ବ୍ରାହ୍ମଣମାନଙ୍କ ସମକକ୍ଷ ଅଥବା ସେମାନଙ୍କଠାରୁ ଊର୍ଦ୍ଧ୍ୱଗାମୀ ହୋଇପାରିବେ। ବାସ୍ତବରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରର କ୍ଷମତା ସ୍ୱରୂପ ସେମାନଙ୍କ ସପକ୍ଷରେ ପରିବର୍ତ୍ତିତ ହୋଇଥିବା ଲକ୍ଷ୍ୟ କରାଯାଏ। ମନୁ ବିରୋଧୀ ଆନ୍ଦୋଳନର ପ୍ରଭାବ ଏପରି ଗଭୀର ଓ ଭୟଙ୍କର ଯେ ଭାରତୀୟ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ସେମାନଙ୍କ ପାଠ୍ୟକ୍ରମରେ ମନୁ ଓ ତାଙ୍କର ବିବାଦୀୟ ବ୍ରାହ୍ମଣବାଦୀ ଦର୍ଶନକୁ ଅନ୍ତର୍ଭୁକ୍ତ କରିବାକୁ ଭୟ କରିଛନ୍ତି। ଯାହା ହେଉ, ମନୁବାଦ ସେଭଳି ଅନ୍ଧକାରାଚ୍ଛନ୍ନ ନୁହେଁ ଯେଉଁଭଳି ଆମ୍ବେଦକରବାଦୀମାନେ ଚିନ୍ତ୍ରଣ କରିଛନ୍ତି। ମୌଳିକ ରୂପେ ମନୁଙ୍କ ବର୍ଣ୍ଣ ବ୍ୟବସ୍ଥା ସାମାଜିକ ଶୃଙ୍ଖଳା, ରାଷ୍ଟ୍ରର ଜୈବିକ ଏକତା ଓ ସଂହତି ନିମନ୍ତେ କଳ୍ପନା କରାଯାଇଥିଲା। ବ୍ୟବହାରିକ ଦୃଷ୍ଟିରୁ ଏହା ଏକ ଶ୍ରମ ବିଭାଜନ ଉପରେ ଗୁରୁତ୍ୱ ଦେଇଥିଲା ଯାହାଫଳରେ କାର୍ଯ୍ୟକ୍ଷମ ବିଶେଷଜ୍ଞତା ସୃଷ୍ଟି ହୋଇ ଅର୍ଥନୈତିକ ବିକାଶ ହୋଇପାରିବ। ଦୋହରା କାମ, ବିଭ୍ରାନ୍ତି ଓ ବିଳମ୍ବକୁ ଏହା ଏଡ଼ାଇ ଯାଇଥିଲା। ବୈଦିକ ଯୁଗର ପରବର୍ତ୍ତୀ କାଳରେ ଏହା ଭ୍ରଷ୍ଟ ହୋଇ କଦର୍ଯ୍ୟ ଜାତିପ୍ରଥାର ରୂପ ନେଲା ଯାହା ଉପରେ ମନୁଙ୍କର କୌଣସି କର୍ତ୍ତୃତ୍ୱ ନଥିଲା। ସମ୍ଭବତଃ ମନୁ ନିଜ ଦୂରଦୃଷ୍ଟିରେ ଭବିଷ୍ୟତରେ ଏଭଳି ଏକ ମନ୍ଦ ସମ୍ଭାବନାକୁ ଦେଖି ପାରି ନଥିଲେ। ଜଣେ ଗୁରୁ, ଜଣେ ପ୍ରଚାରକ, ଜଣେ ବ୍ୟାଖ୍ୟାକାର, ଜଣେ ଉପଦେଷ୍ଟା ରୂପେ ମନୁଙ୍କ ବ୍ରାହ୍ମଣ ସେହି ସ୍ଥିତି ବା ଆସନରେ ପହଞ୍ଚିଥିଲେ କେବଳ ନିଜର ପ୍ରତିଭା ଓ ପ୍ରଦର୍ଶନ ବଳରେ ଜନ୍ମ ପାଇଁ ନୁହେଁ। ଏପରିକି ମନୁ ଅନ୍ତଃବର୍ଣ୍ଣ ପଦାନୁକ୍ରମିକ ନିର୍ଦ୍ଧାରିତ କରିଛନ୍ତି ଅର୍ଥାତ୍ ବ୍ରାହ୍ମଣମାନଙ୍କ ମଧ୍ୟରେ ବି ଉଚ୍ଚ ନୀଚ ଭେଦଭାବ କରିଛନ୍ତି। ସେମାନେ ନିଜ ବୌଦ୍ଧିକ ଜ୍ଞାନର ଦକ୍ଷତା ଭିତ୍ତିରେ ବିଭାଜିତ ହୋଇଥିଲେ। ଅନ୍ତତଃ ଏହି ଦୃଷ୍ଟିରୁ ମନୁଙ୍କୁ ସାମ୍ପ୍ରଦାୟିକ କୁହା ନ ଯାଇ ଧର୍ମନିରପେକ୍ଷ କୁହାଯିବ। ଏବେ ବି ସମାଜରେ ଦେବୀ, ଦୈବତ, ତ୍ରିବେଦୀ ଏବଂ ଚତୁର୍ବେଦୀ ଉପାଧିରେ ବ୍ରାହ୍ମଣମାନଙ୍କ ଉପସ୍ଥିତି ସୂଚନା ଦିଏ ଯେ ସେମାନେ ଯଥାକ୍ରମେ ଗୋଟିଏ, ଦୁଇଟି, ତିନୋଟି ଓ ଚାରିଗୋଟି ବେଦ ବିଦ୍ୟାର ନିପୁଣ ଥିଲେ। ମନୁଙ୍କ ଅଧିକ ଉଦାର ହୋଇପାରିଥାନ୍ତେ, ମାତ୍ର ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦୋଷୀ ଦିଆ ନ ଯାଇ ତାଙ୍କର ରଚନାକାଳ ପରିସ୍ଥିତି
ଅଭିପ୍ରାୟକୁ ଯଥାର୍ଥରେ ବିଚାର କରାଯିବା ଉଚିତ। ଜଣେ ମଣିଷ ରୂପେ ମନୁ ଅଭ୍ରାନ୍ତ ହୋଇ ନ ଥାଇପାରନ୍ତି, କିନ୍ତୁ ଭାରତୀୟ ରାଜନୈତିକ ଦର୍ଶନ ଓ ଭାରତୀୟମାନଙ୍କ ନିମନ୍ତେ ତାଙ୍କର ଅବଦାନ ତୁଳନାରେ ତାଙ୍କର ତ୍ରୁଟି, ଉପେକ୍ଷା ଅଥବା ଅଦୃଷ୍ଟ ଦୃଷ୍ଟିହୀନତା ଆମ ସ୍ତରରେ ସମ୍ମାନଜନକ ଭାବେ ମୀମାଂସିତ ହୋଇପାରିବ। ଯଦି ସ୍ୱାଧୀନ ଭାରତର ସମ୍ବିଧାନ ତାହାର ସହଜାତ ତ୍ରୁଟି ଅଥବା ତାହାର ନିର୍ମାତାଙ୍କ ଦୂରଦୃଷ୍ଟିହୀନତା ଯୋଗୁଁ 50 ବର୍ଷରେ 100ରୁ ଊର୍ଦ୍ଧ୍ୱ ବାର ସଂଶୋଧନ ଆବଶ୍ୟକ କଲା, ଆମେ କିଭଳି ଦୁଃସାହସ ଆଶା ପୋଷଣ କରିବୁ ଯେ ମନୁ ପ୍ରାୟ 2000 ଓ 3000 ବର୍ଷ ପରର ଭାରତକୁ ନିଜ ଦୃଷ୍ଟିରୁ ଦେଖିପାରନ୍ତି। ଭାରତୀୟ ରାଷ୍ଟ୍ରତନ୍ତ୍ରର ଜନକ ରୂପେ ମନୁ ଭାରତୀୟ ସମାଜ ଓ ଧର୍ମ ରାଜନୀତିକୁ ମହାନ ଅବଦାନ ନିମନ୍ତେ ମନୁଙ୍କୁ ଭାରତୀୟ ରାଜତନ୍ତ୍ରର ଜନକ ବୋଲି ବିବେଚନା କରାଯାଏ। ବ୍ୟବହାରିକ ମୂଲ୍ୟବୋଧ ଓ ସୁଦୂରପ୍ରସାରୀ ପରିଣାମ ଯୋଗୁଁ ମନୁଙ୍କ ଦର୍ଶନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମନୁସ୍ମୃତି ନାମରେ ପରିଚିତ ତାଙ୍କର ମାନବ ସଂହିତା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଆଜି ବି ପ୍ରାସଙ୍ଗିକ ତଥା ଉପଯୋଗୀ ହୋଇ ରହିଛି। ମନୁଙ୍କୁ ଭାରତୀୟ ରାଷ୍ଟ୍ରତନ୍ତ୍ରର ଜନକ ରୂପେ ପ୍ରତିପାଦିତ କରିବା ନିମନ୍ତେ ନିମ୍ନ ଯୁକ୍ତିମାନ ଉପସ୍ଥାପିତ କରାଯାଇପାରେ। ମନୁସ୍ମୃତି ହେଉଛି ମନୁଙ୍କ ମୌଳିକ ବାଧିକାରିକ ଶ୍ରେଷ୍ଠ କୃତି, ଯାହା ମାନବ ଜୀବନ ଓ ଆଚରଣର ସକଳ ଦିଗ ଉପରେ ତେଜୋୟାନ ଆଲୋକ ବର୍ଷଣ କରେ। ବର୍ଣ୍ଣାଶ୍ରମ ଧର୍ମ ଭିତ୍ତିରେ ମନୁ ସାମାଜିକ ଶୃଙ୍ଖଳା, ସଂହତି, ଐକ୍ୟର ଗୁରୁତ୍ୱ ଉପରେ ଅଧିକ ଜୋର ଦେଇଛନ୍ତି। ମନୁଙ୍କ ମତରେ ଅରାଜକତା ପରିସମାପ୍ତି ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ରାଜପଦ ସୃଷ୍ଟି କରାଯାଇଥିଲା। ମନୁଙ୍କ ରାଜପଦ ଉପଯୋଗିତା ତତ୍ତ୍ୱ ଉପରେ ଆଧାରିତ। ପ୍ରଜାଙ୍କ ସୁରକ୍ଷା ଓ କଲ୍ୟାଣ ଥିଲା ରାଜାଙ୍କର ପ୍ରଧାନ ଲକ୍ଷ୍ୟ। ରାଜା ନିଜର ସର୍ବସ୍ୱ କ୍ଷମତା ପ୍ରୟୋଗ କ୍ଷେତ୍ରରେ ନୈତିକ ଓ ଐଶ୍ୱରିକ ପରିଶ୍ରମ ଦ୍ୱାରା ଆବଦ୍ଧ ଥିଲେ। ସେ ଉଭୟ ସମ୍ବେଦନଶୀଳ ଓ ଦାୟିତ୍ୱ ସମ୍ପନ୍ନ ଥିଲେ। ଜ୍ଞାନ, ଗୁଣ, ଅଜ୍ଞତା, ନୀଚ ଶକ୍ତିମାନଙ୍କ ଉପରେ ରାଜତ୍ୱ କରୁଥିଲେ। ରାଜା ନିଜେ ଜ୍ଞାନୀ, କର୍ତ୍ତବ୍ୟପରାୟଣ ଥିଲେ। ଶାସନ ପରିଚାଳନା କ୍ଷେତ୍ରରେ ରାଜା ଶାସ୍ତ୍ର, ମନ୍ତ୍ରୀ, ବିଜ୍ଞ, ବ୍ରାହ୍ମଣ, ଅମାତ୍ୟ, ରାଷ୍ଟ୍ରଦୂତମାନଙ୍କ ପରାମର୍ଶ ଓ ସହାୟତା ନେଇଥିଲେ। ଏକାକୀ ମନୋମୁଖୀ ଭାବେ ଶାସନ କରିବା ରାଜାଙ୍କର ପକ୍ଷେ ସମ୍ଭବ ନ ଥିଲା। ମନୁଙ୍କ ସମଗ୍ର ରାଜନୈତିକ ଦର୍ଶନର ବାସ୍ତବ ଚାଳକ ବା ସମ୍ବେଗ ଶକ୍ତି ହେଉଛି ତାଙ୍କର ଦଣ୍ଡ ତତ୍ତ୍ୱ, ଯାହାକି ଏକ ରାଜନୈତିକ ବିଶ୍ୱବ୍ୟାପକତା। ତାଙ୍କର ନ୍ୟାୟ ପ୍ରଶାସନ ତତ୍ତ୍ୱ ଯୁକ୍ତିଯୁକ୍ତ ଓ ସୁଦୂରପ୍ରସାରୀ ଅଟେ। ତାଙ୍କର ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା ପ୍ରଶଂସନୀୟ ଅଟେ। ତାଙ୍କର ବୈଦେଶିକ ନୀତି ବିନ୍ୟାସ, ଆନ୍ତଃରାଜ୍ୟ ସମ୍ପର୍କ ଅତ୍ୟନ୍ତ ସମୀଚୀନ ଓ ପରିଣାମବାଦୀ।